ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଏକ ଫ୍ରେଶ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ପୋଙ୍ଗଲ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? Option A Andhra Pradesh, option B Tamil Nadu, option C Chhattisgarh ଏବଂ ଅପସନ୍ ଡି ପଶ୍ଚିମବଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡ଼ୁ। ପୋଙ୍ଗଲ ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ। ପୋଙ୍ଗଲ ସୂର୍ଯ୍ୟ ଉପାସନାର ପର୍ବ। ଏହା ଜାନୁଆରୀ 14ରୁ 17 ଯାଏଁ ତାମିଲନାଡ଼ୁରେ ପାଳନ କରାଯାଏ। ସାରା ଭାରତ ଏହି ପର୍ବକୁ ମକର ସଂକ୍ରାନ୍ତି ଭାବେ ପାଳନ କରେ। ପରବର୍ତ୍ତୀ ପ୍ରଶ୍ନ, ଗିଧା ଓ ଭାଙ୍ଗଡ଼ା କେଉଁ ରାଜ୍ୟର ଲୋକନୃତ୍ୟ? Option A Haryana, option B Rajasthan, option C Punjab ଏବଂ ଅପସନ୍ ଡି ଗୁଜୁରାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଞ୍ଜାବ। ଗିଧା ଓ ଭାଙ୍ଗଡ଼ା ପଞ୍ଜାବ ରାଜ୍ୟର ଲୋକନୃତ୍ୟ। ଗିଧା ପଞ୍ଜାବର ସ୍ତ୍ରୀ ଲୋକଙ୍କର ନାଚ, ଯେଉଁଥିରେ ତାଳି ବଜାଇ ନାଚ ହୁଏ ଓ ବୟସ୍କ ସ୍ତ୍ରୀ ଲୋକ ଗୀତ ଗାଇଥାନ୍ତି। ଭାଙ୍ଗଡ଼ାରେ ଢୋଲ, ଚିମଟା, ତେହମାତ ବଜାଇ ସାଲୱାର କାମିଜ ଓ ପଗଡ଼ି ପିନ୍ଧି ପୁରୁଷ ଓ ସ୍ତ୍ରୀ ଲୋକମାନେ ନାଚିଥାନ୍ତି। ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ ଅମରେନ୍ଦ୍ର ସିଂ। ପରବର୍ତ୍ତୀ ପ୍ରଶ୍ନ, ଆପକା ବ୍ୟାଙ୍କ ଆପକା ଦ୍ୱାର ଏହା କେଉଁ ବ୍ୟାଙ୍କର tag line? Option A Jio payment bank, option B Aditya Birla, option C Vodafone ଏବଂ ଅପସନ୍ ଡି ଆଇପିପିବି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଇପିପିବି। ଆପକା ବ୍ୟାଙ୍କ ଆପକା ଦ୍ୱାର ଏହା ଆଇପିପିବି ବ୍ୟାଙ୍କର tag line. IPPB Indian post payment bank. ଏହାର ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀ ଏବଂ M D and CEO Suresh Sethi, secretary Anant Narayan Nanda. ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 10 ଅଗଷ୍ଟ, ଅପସନ୍ ବି 12 ଅଗଷ୍ଟ, ଅପସନ୍ ସି 19 ଅଗଷ୍ଟ ଏବଂ ଅପସନ୍ ଡି 29 ଅଗଷ୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 29 ଅଗଷ୍ଟ। ରାଷ୍ଟ୍ରୀୟ କ୍ରୀଡ଼ା ଦିବସ 29 ଅଗଷ୍ଟରେ ପାଳନ କରାଯାଏ। ଏହି କ୍ରୀଡ଼ା ଦିବସକୁ କ୍ରୀଡ଼ାବିତ୍ ଧ୍ୟାନଚାନ୍ଦଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। 29 ଅଗଷ୍ଟ 1905ରେ ଧ୍ୟାନଚାନ୍ଦ ଜନ୍ମଗ୍ରହଣ କରିଥିଲେ ଓ 1979ରେ ଦେହତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Uttarakhand, option B Rajasthan, option C Gujarat ଏବଂ ଅପସନ୍ ଡି ଆସାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆସାମ। କାଜିରଙ୍ଗା ରାଷ୍ଟ୍ରୀୟ ଉଦ୍ୟାନ ଆସାମ ରାଜ୍ୟରେ ଅବସ୍ଥିତ। ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଏବଂ ଆସାମର ରାଜଧାନୀ ଦିସପୁର। ପରବର୍ତ୍ତୀ ପ୍ରଶ୍ନ, ଜବାହର ସାଗର ବନ୍ଧ ବା ଡ୍ୟାମ୍ କେଉଁ ନଦୀ ଉପରେ ଅବସ୍ଥିତ? Option A Chambal, option B Krishna, option C Sutlej ଏବଂ ଅପସନ୍ ଡି ଗଙ୍ଗା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଚମ୍ବଲ। ଜବାହର ସାଗର ବନ୍ଧ ବା ଡ୍ୟାମ୍ ଚମ୍ବଲ ନଦୀ ଉପରେ ଅବସ୍ଥିତ। ରାଜସ୍ଥାନ କୋଟା ସହରର ଦକ୍ଷିଣ ପଶ୍ଚିମରେ ଚମ୍ବଲ ନଦୀ ଉପରେ ଏହି ଜବାହର ସାଗର ଡ୍ୟାମ୍ ଅବସ୍ଥିତ ଏବଂ ଏହା ରଣା ପ୍ରତାପ ଡ୍ୟାମ୍ଠୁ 26 କିମି ତଳକୁ ଏହି ଡ୍ୟାମ୍ ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ ନିର୍ମିତ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? Option A Arunachal Pradesh, option B Odisha, option C Jammu Kashmir ଏବଂ ଅପସନ୍ ଡି କେରଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅରୁଣାଚଳ ପ୍ରଦେଶ। ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶ ରାଜ୍ୟରେ ପଡ଼ିଥାଏ। ଏହି ରାଜ୍ୟ ଭାରତର ଉତ୍ତର ପୂର୍ବ ଭାଗରେ ଅବସ୍ଥିତ। ଏହାର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଟୁ ଏବଂ ରାଜଧାନୀ ଇଟାନଗର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବୁଦ୍ଧଙ୍କୁ କେଉଁଠାରେ ଜ୍ଞାନପ୍ରାପ୍ତି ହୋଇଥିଲା? ଅପସନ୍ ଏ ଲୁମ୍ବିନୀ ଉଦ୍ୟାନ, option B Bodhgaya, option C Kushinagar ଏବଂ ଅପସନ୍ ଡି ଉଦୟଗିରି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୋଧଗୟା। ଭଗବାନ ବୁଦ୍ଧଙ୍କୁ ବୋଧଗୟାଠାରେ ଜ୍ଞାନପ୍ରାପ୍ତି ହୋଇଥିଲା। ଗୌତମ ବୁଦ୍ଧଙ୍କର ପୁରା ନାମ ସିଦ୍ଧାର୍ଥ ଗୌତମ। ଅନ୍ୟ ନାମ ଶାକ୍ୟମୁନି ବୁଦ୍ଧ। ଜନ୍ମ 623 ବିସି, ଲୁମ୍ବିନୀ, ନେପାଳ। ଦେହତ୍ୟାଗ କୁଶୀନଗର। ପିତାମାତା ସୁଧୋଦନ ଓ ମାୟା ଏବଂ ଲାଳନ ପାଳନ କରିଥିବା ପିଉସୀ ଯଶୋଧାରା। ପରବର୍ତ୍ତୀ ପ୍ରଶ୍ନ, ଭାରତର ମୁଖ୍ୟ ଦକ୍ଷିଣତମ ତଟ କେଉଁଠି? Option A Puri, option B Andaman, option C Porbandar Gujarat, option D Kanyakumari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କନ୍ୟାକୁମାରୀ। ଭାରତର ମୁଖ୍ୟ ଦକ୍ଷିଣତମ ତଟ କନ୍ୟାକୁମାରୀ। କନ୍ୟାକୁମାରୀ ତାମିଲନାଡ଼ୁ ରାଜ୍ୟର ଭାରତର ଦକ୍ଷିଣରେ ଅବସ୍ଥିତ। ତାମିଲନାଡ଼ୁର ରାଜଧାନୀ ଚେନ୍ନାଇ। ମୁଖ୍ୟମନ୍ତ୍ରୀ ଏଡାପଡ଼ି କେ ପାଲାନିସ୍ୱାମୀ। ପଡ଼ୋଶୀ ରାଜ୍ୟ କେରଳ, କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ବିହୁ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ? Option A Uttar Pradesh, option B Uttarakhand, option C Paschimbanga ଏବଂ ଅପସନ୍ ଡି ଆସାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆସାମ। ବିହୁ ଆସାମ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ। ଏହା ଆସାମର ଏକ ମୁଖ୍ୟ ସାଂସ୍କୃତିକ ପର୍ବ। ଏଥିରେ ଢୋଲ, ଗଗନା, ବଂଶୀ, ତାଲ, ପେପା ପ୍ରଭୃତି ବାଦ୍ୟ ବଜାଇ ବିହୁ ଗୀତ ଗାଇ ଗୀତର ତାଳେ ତାଳେ ଆସାମିସମାନେ ଲୋକନୃତ୍ୟ କରନ୍ତି। ଆସାମ ଭାରତର ଉତ୍ତର ପୂର୍ବରେ ଅବସ୍ଥିତ। ଏହାର ରାଜଧାନୀ ଦିସପୁର। ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ମୁଖ୍ୟ ଚାଷ ଚା। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି। ପ୍ରଶ୍ନଟି ହେଲା, ନାସିକର କେଉଁ ନଦୀ କୂଳରେ କୁମ୍ଭମେଳା ଅନୁଷ୍ଠିତ ହୁଏ? Option A Mahanadi, option B Godavari, option C Krishna ଏବଂ ଅପସନ୍ ଡି ଯମୁନା। ଏହାର ସଠିକ୍ ଉତ୍ତରଟି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଭୌଗୋଳିକ ଦୃଷ୍ଟିକୋଣରୁ ଭାରତର ପ୍ରାଚୀନତମ ପର୍ବତ ଶୃଙ୍ଖଳା କିଏ? Option A Himalaya, option B Vindhyachal, option C Aravalli ଏବଂ ଅପସନ୍ ଡି ସାତପୁରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆରାବଳି। ଭୌଗୋଳିକ ଦୃଷ୍ଟିକୋଣରୁ ଭାରତର ପ୍ରାଚୀନତମ ପର୍ବତ ଶୃଙ୍ଖଳା ଆରାବଳି। ଆରାବଳିର ସର୍ବୋଚ୍ଚ ସ୍ଥାନ ଗୁରୁ ଶିଖର। ଆରାବଳିରୁ ବାହାରିଥିବା ନଦୀଗୁଡ଼ିକ ହେଉଛି ବନାସ, ଲୁଣି, ସଖୀ ଓ ସାବରମତୀ। ଆରାବଳିର ଲମ୍ବ 692 କିମି, ଉଚ୍ଚତା 1722 ମିଟର। ଏହା ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଓ ଗୁଜୁରାଟର ସୀମାକୁ ଛୁଇଁଛି। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁଠାରେ ଅବସ୍ଥିତ? Option A Uttar Pradesh, option B Madhya Pradesh, option C Maharashtra ଏବଂ ଅପସନ୍ ଡି ଗୁଜୁରାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହାରାଷ୍ଟ୍ର। ଅଜନ୍ତା ଗୁମ୍ଫା ମହାରାଷ୍ଟ୍ରଠାରେ ଅବସ୍ଥିତ। ଏହା ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାରେ ଅବସ୍ଥିତ। ଏହାକୁ ୟୁନେସ୍କୋ ଦ୍ୱାରା 1983ରେ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବେ ଘୋଷଣା କରାଯାଇଥିଲା। ଏହାର ନିର୍ମାଣ 200 ବିସିରେ ବୋଲି ଅନୁମାନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ନାଳନ୍ଦା ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? Option A Jharkhand, option B Bihar, option C Chhattisgarh ଏବଂ ଅପସନ୍ ଡି ଓଡ଼ିଶା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିହାର। ନାଳନ୍ଦା ମହାବିଦ୍ୟାଳୟ ବିହାରଠାରେ ଅବସ୍ଥିତ। ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ବିହାରର ରାଜଧାନୀ ପାଟନା। ପରବର୍ତ୍ତୀ ପ୍ରଶ୍ନ, ନନ୍ଦାଦେବୀ ପର୍ବତର ଉଚ୍ଚତା କେତେ? ଅପସନ୍ ଏ 7816 ମିଟର, ଅପସନ୍ ବି 6513 ମିଟର, ଅପସନ୍ ସି 1325 ମିଟର ଏବଂ ଅପସନ୍ ଡି 4320 ମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 7816 ମିଟର। ନନ୍ଦାଦେବୀ ପର୍ବତର ଉଚ୍ଚତା 7816 ମିଟର। ଏହା ଉତ୍ତରାଖଣ୍ଡର ଗରୱାଲ ହିମାଳୟ ପର୍ବତ ଶ୍ରେଣୀରେ ଅବସ୍ଥିତ। ଏହା ଭାରତର ଦ୍ୱିତୀୟ ବୃହତ୍ ପର୍ବତ। ଏହାର ଉଚ୍ଚତା 7816 ମିଟର ବା 25,643 ଫୁଟ। ବନ୍ଧୁଗଣ, ଆଜି ପାଇଁ ଏତିକି ଜେନେରାଲ ନଲେଜ କ୍ୱେଶ୍ଚନ୍ ରହିଛି। ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନଲେଜେବୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।